भगवते वासुदेवाय। द्वितीयोऽध्याय। श्रीशुक उवाच। श्रुद्युम्न श्राद्धदेवबला तपकरणे बने गला। पथे छाडिला निज तनु ता शुणी वैवस्वत मनु। अपुत्री भये से उचाटे मिलिला जमुनार तटे। शतबरष देव मते समाधि बसी दृढ़ चिते। सन्तन्ति अर्थे सूर्य बला विष्णु चरणे पूजा कला। अनेक मते स्तुति करी तोषिला प्रभु नर हरि। प्रसन्न होई महाबाहु बोइले 10 पुत्र हेउ। इक्ष्वाकु आदि 10 सुते होइबे कहुअछि तोते। से 10 पुत्र मध्ये एक वृषध्र नामे से विवेक। वसिष्ठ वाक्य गुरु पाळे रात्र दिवसे से निश्चळे। एमନ୍ତ एक दिन रात्रे मेघ अन्धार वृष्टिपाते। जन्तुଙ୍କ घोर निद्रा काळे शार्दूल मिलिला गोकुळे। आघ्राणे तार बास पाई भये उठिले सर्वगाई। भ्रमन्ति इतस्ततः होई व्याघ्र धइला एक गाई। बेगे आकर्षि नख गाढे पुଣି आकर्षि पुଣି छाड़े। से गुरु भये राब देला ता शुणी उठी मनु बला। तीक्ष्ण खड्ग हस्ते घेनी निबिड़ अन्धार रजनी। वृक्ष जे गोष्ठे थिला सोल अन्धारे बारी न पारई। शार्दूल बोली तार शिर छेदिला मनुर कुमर। खड्ग शिखा व्याघ्र शिरे खड्ग शिखा व्याघ्र शिरे अल्प बाजिला तीक्ष्ण धारे। व्याघ्रर शिर होई क्षत पथरे स्रविला रकत। वृषध्र जाने व्याघ्र मला एमन्ते रजनी पाहिला। वृष मरण कथा शुणी वसिष्ठ कोपे शीघ्र पुଣି। मिलिले वृषध्र समीपे ताहाकु शाप देले कोपे। तू जे बोलाउ क्षत्री देह एबे तू कर्मे शूद्र हुଅ। एमन्ते गुरु शाप पाई कपाळे कराञ्जଳି देई। गुरुଙ୍କ ବ୍ରତ ଶିକ୍ଷା ଧରି ଅଧୋବଦନେ ତପ କରି। ବିଷ୍ଣୁର ଚରଣ କମଳେ ସମାଧି ବସି ଯୋଗ ବଳେ। ଆତ୍ମାଙ୍କୁ ଭାବି ଏକାଏକେ ସକଳ ଭୂତେ ହରି ଦେଖେ। ନିଗ୍ରହ କରି ଇନ୍ଦ୍ରିଗଣ ଅସଙ୍ଗେ ପବନ ଧାରଣ। ଯେବା ମିଳଇ ଯେତେବେଳେ ସେ ଭିକ୍ଷା କରେ ସାୟଂକାଳେ। ଶରୀର ଆତ୍ମାର ସଂଯୁତେ ଜଡ଼ାନ୍ଧ ବଧିରଙ୍କ ମତେ। ଭୂମିଙ୍କ ରଇ ପର୍ଯ୍ୟଟନ ଏମନ୍ତେ ଗଲା କେତେ ଦିନ। ଏ ଅନ୍ତେ ଗଲା ଗ୍ରୀଷ୍ମ କାଳ ପବନ ଯୋଗେ ଦାବାନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା
ତକ୍ଷଣେ ଗୋବିନ୍ଦ ପଶିଲା। ତା ଦେଖି ତାର ସାନ ଭାଇ ବିଷୟା ରସେନ ଲାଗ ନର ହଇ। ରାଜନୀ ଓଜି ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ। ଅନ୍ତେ ପଶିଲା ହରି ଦେହେ କିଶୋର ବୟସେ ବିମୋହେ। କରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରାହ୍ମଣ ଧାର୍ମିକ ନିରତେ ବିଷ୍ଣୁର ସେବକ। ଉତ୍ତର ପଥେ ହେଲେ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଦୃଷ୍ଟରୁ ଧାର୍ଷ୍ଟ୍ର କ୍ଷତ୍ରି ହୁଏ ସେ ନ ପଡ଼ଇ ମାୟା ମୋହେ। ନିରତେ ଭାବ ଜ୍ଞାନ ଜାଣି ପୂଜିଲେ ପ୍ରଭୁ ଚକ୍ରପାଣି। ହରି ଭକତି ଭାବ ବଳେ ବସିଲେ ସମାଧି ନିଶ୍ଚଳେ। ନୃଗର ପୁତ୍ର ଯେ ସୁମତି ସୁମତି ପୁତ୍ର ଭୂତ ଜ୍ୟୋତି। ବସୁ ଯେ ତାହାର ସନ୍ତତି ସ୍ୱଧର୍ମେ ପାଳଇ ଯେ କ୍ଷିତି। ପ୍ରତୀକ ବସୁ ତହୁଁ ଜାତ ଓଘବାନ ନାମେ ତା ସୁତ। ଓଘବାନ ନାମେ ତା ସୁତ। ତାହାର କନ୍ୟା ଉଘବତୀ ସୁଦରଶନ ତାର ପତି। ଯେ ନରୀଶଙ୍କର ନନ୍ଦନ ତାହାର ନାମ ଚିତ୍ରସେନ। ଚିତ୍ରସେନର ପୁତ୍ର ରୁକ୍ଷ ତହୁଁ ମିଳ୍ୟବାନ ପ୍ରତ୍ୟକ୍ଷ। ତାହାର ପୁତ୍ର ହୁଏ ପୂର୍ଣ୍ଣ ପୂର୍ଣ୍ଣର ପୁତ୍ର ଇନ୍ଦ୍ରସେନ। ବିତିହୋତ୍ର ତାହାର ସୁତ ତାତହୁଁ ସତ୍ୟଶ୍ରବା ଜାତ। ଉରୁଶ୍ରବା ତାର ନନ୍ଦନ ତାତହୁଁ ଦେବଦତ୍ତ ଜନ୍ମ। ଅଗ୍ନିବେଶ୍ୟା ନାମରେ ଖ୍ୟାତ ସାକ୍ଷାତେ ଅଗ୍ନି ଯାର ପୁତ୍ର। କାମିନୀ ଜାତୁକର୍ମ ନାମେ ସେ ପୁଣି ବିଖ୍ୟାତ ଭୁବନେ। ତାତହୁଁ ଅଗ୍ନି ବୈଶ୍ୟାୟନ ବ୍ରାହ୍ମଣ ବଂଶ ଉତ୍ତପର୍ଣ୍ଣ। ନରୀଶଙ୍କର ବଂଶମାନ ସମସ୍ତ ଶୁଣିଲ ରାଜନ। ହୃଷ୍ଟବଂଶର ଉପାଖ୍ୟାନ ଶ୍ରବଣ କର ହେ ରାଜନ। ନାଭାଗ ନାମେ ଦିଷ୍ଟ ସୁତ କର୍ମେ ଯେ ବେଶ୍ୟା ଜାତି ପ୍ରାପ୍ତ। ତାହାର ସୁତ ଭନନ୍ଦନ ବତ୍ସପ୍ରୀତି ତାର ନନ୍ଦନ। ପ୍ରାଂଶୁ ତାହାର ପୁତ୍ର ଖ୍ୟାତ ପ୍ରମତି ତାତହୁଁ ସମ୍ଭୂତ। ପ୍ରମତି ତନୟ ଖନିତ ଚାକ୍ଷୁଷ ହୁଏ ତାର ସୁତ। ତାର ତନୟ ବିଂଶତତି ରମ୍ଭ ଯେ ତାହାର ସନ୍ତତି। ରମ୍ଭର ପୁତ୍ର ଖନି ନେତ୍ର ପରମ ଧାର୍ମିକ ଯେ ଖ୍ୟାତ। ତାହାର ସୁତ କରନ୍ଦମ ତାତହୁଁ ଅଭିକ୍ଷତ ଜନ୍ମ। ମରୁତ ତାହାର ସନ୍ତତି ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ। ଅଙ୍ଗିରା କୁଶ କେତୁ ବଳା ତାହାର ଗୃହେ ଯଜ୍ଞ କଲା। ସେ ଯଜ୍ଞେ ସର୍ବଦେବେ ଆସି ନୃତ୍ୟ ଯଜ୍ଞକୁ ପରଶଂସି। ବୋଲନ୍ତି ଯଜ୍ଞ ବସ୍ତୁ ଚାହିଁ ଏମନ୍ତେ ଦେଖିଲା ତ ନାହିଁ। ହିରଣ୍ୟମୟ ବସ୍ତୁ ଦେଖି ରସ ଭୋଜନେ ହୋଇ ସୁଖୀ।
ଇନ୍ଦ୍ର ମାତିଲେ ହୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ସାରା ସଭାରେ ବିଶ୍ୱଦେବା, ପିତୃ ସହିତେ ପାଇ ସେବା। ମରୁତ ପୁତ୍ର ଦମଦାନେ, ଜଗତ ରୂପ ଦେଖେ ସମେ। ରାଜଗନ୍ଧର୍ବ ତା ନନ୍ଦନ, ତା ସୁତ ଧୃତି ଅନୁପମ। ଧୃତି କୁମର ସୌଧୃତି, ତା ବିର୍ଜୁନର ଉତ୍ତପତି। କେବଳ ତାର ତହୁଁ ଜାତ, ଯା ବଂଶେ ଦୁନ୍ଦୁମାନ ଖ୍ୟାତ। ତାର କୁମର ବେଗବାନ, ତା ତହୁଁ ବୁଧ ହେଲା ଜନ୍ମ। ତାର ତନୁଜ ତୃଣବିନ୍ଦୁ, ଯା ରୂପେ ପଟାନ୍ତର ଇନ୍ଦୁ। ତାହାର ପତ୍ନୀ ଅଳମ୍ବୁସା, ଅପ୍ସରା ଗଣେ ରୂପ ଶେଷା। ତା ଗର୍ଭେ ଇଳମ୍ବିଳା ଜାତ, ବିଶ୍ରବା ଋଷି ଯାର କାନ୍ତ। ବିଶ୍ରବା ଇଳମ୍ବିଳା ଗର୍ଭେ, କୁବେର ଉପୁଜିଲା ଭାବେ। ସେ ମୁନି ଯୋଗେଶ୍ୱର କଳା, ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ବିଶାଳ ଶୂନ୍ୟ ବନ୍ଧୁ ଘେନି, ଧୂମକେତୁକୁ ଘେନି ତିନି। ଏମାନେ ତୃଣବିନ୍ଦୁ ଜନ୍ତୁ, ବିଶାଳ ରାଜା ଯାର କେତୁ। ବୈଶାଳୀ ପୁରୀ ଯେ ନିର୍ମାଇ, ତା ତହୁଁ ହେମଚନ୍ଦ୍ର ହୋଇ। ଧୂମ୍ରାକ୍ଷ ନାମେ ତାର ସୁତ, ତହୁଁ ସଂଯମ ହୁଏ ଜାତ। ସଂଯମ ତହୁଁ ସହଦେବ, ଅପର କୃଶାଶ୍ୱ ସମ୍ଭବ। କୃଶାଶ୍ୱ ପୁତ୍ର ସୋମଦତ୍ତ, ତାହାର ମହିମା ଅଦ୍ଭୁତ। ଆନନ୍ଦେ ଅଶ୍ୱମେଧ କଲା, ପରମ ବ୍ରହ୍ମେ ସେ ପଶିଲା। ସୁମତି ସୋମଦତ୍ତ ବୋଳା, ରୂପେ ବିରାଜେ କାମକଳା। ତାର କୁମର ମହାଶୟ, ଜାତ ଯା ବଂଶେ ଜନ୍ମେଞ୍ଜୟ। ବିଶାଳ ପୁରେ ଏତେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଯଶ କୀର୍ତ୍ତି ନିଜ ଧନ, ସକଳ ଗୁଣେ ସମ୍ପାଦନ। ଏମନ୍ତେ କହିବି ମୁଁ କେତେ, ଶୁଣ ରାଜନ ଏକ ଚିତ୍ତେ। ବଂଶାନୁଚରିତ ଏ ବିଧି, ଯାର ସ୍ମରଣେ ସର୍ବସିଦ୍ଧି। ଯେ ଏହା ଶୁଣନ୍ତି ଗୁଣନ୍ତି, ଅପୁତ୍ରୀ ସୁପୁତ୍ର ଲଭନ୍ତି। କମଳା ରହେ ତା ଭୁବନେ, ଯଶ ବଢ଼ଇ ଦିନେ ଦିନେ। ବୋଲଇ ଦାସ ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ଏକ ଚିତ୍ତେ, ସଂସାରୁ ତରିବ ଯେ ମନ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା ବୈୟାସିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଦ୍ୱିତୀୟୋऽଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।